ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ଗୁରୁଦେବ ବୃହସ୍ପତି ଏଣ୍ଟ୍ରି କରିଛନ୍ତି କର୍କଟ ରାଶିକୁ 2 ଜୁନରେ। ସେ ବି 12 ବର୍ଷ ପରେ ଚଳନ କରିକି ଆସିଛନ୍ତି। ସୋ ମକର ଲଗ୍ନ ଏବଂ ରାଶି ପାଇଁ ଗୁରୁ ସପ୍ତମ ଭାବରେ ପ୍ରବେଶ କରିଛନ୍ତି। ଏଠି ପର୍ସନାଲ ଲାଇଫକୁ ଡାଇରେକ୍ଟଲି ଇନଫ୍ଲୁଏନ୍ସ କରିଛନ୍ତି ଗୁରୁ ବୃହସ୍ପତି ଦେବ। ଗୁରୁ ସେଭେନ୍ଥ ହାଉସରେ ବସି ବ୍ୟକ୍ତିଙ୍କ ଯେଉଁ married life, social relation, partnership, business ଏ ଉପରେ ଶୁଭତାର ତାଙ୍କର ପ୍ରଭାବ ପକାଇବ। ଏ ସମୟରେ ମକର ଲଗ୍ନରେ 12th house ଏବଂ ଥାର୍ଡ଼ ହାଉସ୍ର ଲର୍ଡ଼ ଆସି ସେଭେନ୍ଥ ହାଉସ୍ରେ ବସିଛନ୍ତି। ସୋ ଏ ଟାଇମ୍ରେ ଟ୍ରାଭେଲିଂ ବହୁତ ରହିବ। ସେ ବିଜନେସ୍ ପର୍ପଜ୍ରେ ହଉ କିମ୍ବା କୌଣସି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ ପାଇଁ ହଉ କିମ୍ବା କୌଣସି ମନ୍ଦିରକୁ ଭିଜିଟ୍ କରିବା ପାଇଁ, ଲଙ୍ଗ୍ ଡିଷ୍ଟାନ୍ସ ଏବଂ ସର୍ଟ ଡିଷ୍ଟାନ୍ସ ବୋଥର ଯୋଗ ରହିଛି। ଏ ସମୟରେ ଗୁରୁଙ୍କର ଏଠି ତିନୋଟି ଦୃଷ୍ଟି ରହିବ। ତାଙ୍କର ଯେଉଁ ଫିଫ୍ଥ ଦୃଷ୍ଟି ରହୁଛି, ଯେଉଁଟାକି ତାଙ୍କ ପ୍ରଥମ ଦୃଷ୍ଟି, ସେ ଆମର 11th ହାଉସ୍ରେ ପଡ଼ୁଛି। ତାଙ୍କର ସେଭେନ୍ଥ ଦୃଷ୍ଟି ଲଗ୍ନ ଉପରେ ରହୁଛି ଏବଂ ଯେଉଁଟା ଲାଷ୍ଟ ତାଙ୍କର ଦୃଷ୍ଟି, ଯେଉଁଟାକି ନବମ ଦୃଷ୍ଟି, ଯେଉଁଟା ସବୁଠୁ ଶୁଭ ଦୃଷ୍ଟି ଗୁରୁଙ୍କର, ସେଇଟା ଆମ ଥାର୍ଡ଼ ହାଉସ୍କୁ ପଡ଼ୁଛି। ସୋ ଯେହେତୁ ଲଗ୍ନରେ ଗୁରୁଙ୍କର ଦୃଷ୍ଟି ରହୁଛି, ନିଜ ସେଲ୍ଫ ଏକ୍ସପ୍ରେସନରେ ଇମ୍ପ୍ରୁଭମେଣ୍ଟ ଆସିବ। ଏହି ସମୟରେ ଗୁରୁଙ୍କର ଦୃଷ୍ଟି ମକର ଲଗ୍ନ ବ୍ୟକ୍ତିଙ୍କ ଭିତରେ ଇନର୍ ପିସ୍ ନେଇକି ଆସିବ। ସୋ ମକର ବ୍ୟକ୍ତିଙ୍କ ମଧ୍ୟରେ ଡିସିସନ୍ ମେକିଂ ଭଲ ରହିବ ଏହି ସମୟରେ। ତାପରେ ତାଙ୍କ ଯେଉଁ ସେଲ୍ଫ ଏକ୍ସପ୍ରେସନ୍ ଅଛି, ସେଇଟା ମଧ୍ୟ ଭଲ ରହିବ। ସମାଜ ସହିତ ନିଜ ବୁଦ୍ଧି ବିବେକରେ କେମିତି ତାଙ୍କ ସହିତ ରିଲେସନ୍ ଭଲ ରଖିବାକୁ ହେବ, ସେଇଟା ଗୁରୁ ସାହାଯ୍ୟ କରିବେ। ଥାର୍ଡ଼ ହାଉସ୍ରେ ଶନିଦେବ ଅଛନ୍ତି ଏବଂ ଥାର୍ଡ଼ ହାଉସ୍ର ଲର୍ଡ଼ ମଧ୍ୟ ନିଜେ ଗୁରୁଦେବ ଏବଂ ସେ ଥାର୍ଡ଼ ହାଉସ୍ର ପଞ୍ଚମ ଘରେ ଯାଇ ବସିଛନ୍ତି। ସୋ ନିଜ ସିବଲିଙ୍ଗ, ସ୍ପେଶିଆଲି ଯେଉଁ ଆମର ଛୋଟ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ନେଇ ଖୁସି ଅନୁଭବ କରିପାରିବେ। ନିଜ କମ୍ୟୁନିକେସନରେ ଇମ୍ପ୍ରୁଭମେଣ୍ଟ ବହୁତ ଆସିବ ଏ ସମୟରେ, କାହିଁକି ନା କମ୍ୟୁନିକେସନ୍ କି ପଏଣ୍ଟ ରହିବ ଆପଣଙ୍କ ଲାଇଫରେ ଏ ଟାଇମ୍ରେ। ଯେଉଁମାନେ ସୋସିଆଲ ସାଇଟ୍ରେ ଅଛନ୍ତି, ଲାଇକ୍ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏସବୁ ଫିଲ୍ଡରେ ନିଜ କମ୍ୟୁନିକେସନ୍ ଜରିଆରେ ନ୍ୟୁ ଫ୍ରେଣ୍ଡସ୍କୁ ବହୁତ ଆଟ୍ରାକ୍ଟ କରିପାରିବେ। କାହିଁକି ନା ଗୁରୁଙ୍କର ଫାର୍ଷ୍ଟ ଦୃଷ୍ଟି, ଯେଉଁ ଫିଫ୍ଥ ଦୃଷ୍ଟି ତାଙ୍କର ଥିଲା, ସେଇଟା 11th ହାଉସ୍କୁ ରହିଛି ଏବଂ 11th house ମଧ୍ୟ ନେଟୱାର୍କିଂ ଦେଖାଏ। ଯେଉଁ ଆମର ନ୍ୟୁ ଫ୍ରେଣ୍ଡସ୍ ଥାଆନ୍ତି ନେଟୱାର୍କିଂ ଜରିଆରେ, ସେଇଟା ଆମ 11th ହାଉସ୍ରୁ ଜାଣିବାକୁ ପାଇଥାଉ। ସୋ ଏ ସମୟରେ ବହୁତ ସାରା ନ୍ୟୁ ଫ୍ରେଣ୍ଡସ୍ ଆସିବେ ଆପଣଙ୍କ ଲାଇଫରେ। 11th house ବଡ଼ ସିବଲିଙ୍ଗସକୁ ବି ଦେଖାଏ। ସୋ ବଡ଼ ସିବଲିଙ୍ଗ ସହିତ ସମ୍ପର୍କ ଆହୁରି ସୁଦୃଢ଼ ରହିବ। ପାର୍ଟନରସିପ୍ ବିଜନେସ୍ ଯଦି ଅଛି, ଦେନ୍ ପ୍ରଫିଟ୍ର ଭଲ ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସୁଖମୟ ହେବ ଏବଂ ଯେଉଁମାନଙ୍କର ସେକେଣ୍ଡ ଚାଇଲ୍ଡ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ୟୋଗ ରହିଛି ଏଇ ଟାଇମ୍ରେ, କାରଣ ସେଭେନ୍ଥ ହାଉସ୍ ହେଉଛି ସେକେଣ୍ଡ ଚାଇଲ୍ଡକୁ ବି ଦେଖାଏ ଏବଂ ଗୁରୁ, ଯିଏକି ବେଦିକ ଆଷ୍ଟ୍ରୋଲୋଜିରେ ସବୁଠୁ ଶୁଭ ପ୍ଲାନେଟ୍, ସେ ନିଜେ ଚଳନ କରି ଆସିଛନ୍ତି ସେଭେନ୍ଥ ହାଉସ୍କୁ। ସୋ ସେଭେନ୍ଥ ହାଉସ୍ ରିଲେଟେଡ଼୍ ବହୁତ କିଛି ଶୁଭତା ନେଇକି ଆସିବେ। ଯେଉଁମାନଙ୍କର ମ୍ୟାରେଜ୍ ପ୍ଲାନ୍ ରହିଛି, ଯେଉଁମାନଙ୍କ ମ୍ୟାରେଜ୍ ପାଇଁ ଦେଖାଦେଖି ଚାଲିଛି, ତାଙ୍କର ବହୁତ ପସିବିଲିଟିଜ୍ ରହିଛି। ଏହି ସମୟରେ ବିବାହର ୟୋଗ ବହୁତ ରହିଛି। ସୋ ବିବାହର ୟୋଗ ସମ୍ପୂର୍ଣ୍ଣ ଭାବେ ରହିଛି ତାଙ୍କ ପାଇଁ। ଗୁରୁ ଏଠି ଦୁଇଟି ନକ୍ଷତ୍ର ଦେଇ ଗତି କରିବେ। ପ୍ରଥମେ ସେ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବେ, ଯେଉଁଠି ସେ ମିଡ୍ ଅଗଷ୍ଟ ଯାଇ ରହିବେ। ସୋ ଏ ଟାଇମ୍ରେ ଟ୍ରାଭେଲ୍ସ ବହୁତ ରହିବ ଏବଂ ଯେଉଁ ସିବଲିଙ୍ଗସ୍, ଆମ ଯେଉଁ ପରିବାର ବର୍ଗ, ତାଙ୍କର ସହଯୋଗ ବହୁତ ରହିବ। ମକର ବ୍ୟକ୍ତିମାନଙ୍କ ସହିତ ବହୁତ କିଛି ଧାର୍ମିକ କାର୍ଯ୍ୟରେ, ଯେଉଁ ଧାର୍ମିକ କାର୍ଯ୍ୟ ଯେଉଁ ଅଛି, ସେସବୁ ହେବାର ସମ୍ଭାବନା ମଧ୍ୟ ରହିଛି। ତାପରେ ଗୁରୁ ପ୍ରବେଶ କରିବେ ଅଶ୍ଳେଷା ନକ୍ଷତ୍ରରେ, ଯିଏକି ବୁଧଦେବ ରୁଲ୍ କରନ୍ତି ଏବଂ ଏ ନକ୍ଷତ୍ରରେ ସେ ଅକ୍ଟୋବର 31 ଯାଏ ରହିବେ। ତାପରେ ଗୁରୁ ପୁଣି ଥରେ ବକ୍ରି ଅବସ୍ଥାକୁ ଆସିବେ। ସେ ସମୟରେ ଅନ୍ୟ ପ୍ଲାନେଟ୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପ୍ଲେସମେଣ୍ଟ ମଧ୍ୟ ଚେଞ୍ଜ ହେଇଯିବ। ସୋ ତା ବିଷୟରେ ଆମେ ପରେ ଡିସ୍କସ୍ କରିବା, କାହିଁକି ନା ତାର ଇଫେକ୍ଟ ମଧ୍ୟ ଡିଫରେଣ୍ଟ ରହିବ। ସୋ ଅଲ୍ the best. ଯେଉଁମାନେ ମକର ବ୍ୟକ୍ତି ଅଛନ୍ତି, ମକର ଲଗ୍ନ ବା ମକର ରାଶି ବ୍ୟକ୍ତିମାନଙ୍କୁ, ସମସ୍ତଙ୍କୁ ଅଲ୍ the best. ଆଉ ଯଦି ଭିଡ଼ିଓ ଭଲ ଲାଗିଲା, then please like and subscribe my channel. Thank you.